ତୋର ଚାକିରି ହେଇଗଲା ଦୁବାଇ ପଳେଇଛି ନା ଦୁବାଇ ଯାଇ ତୁ କଣ କରିବୁ? ମୁଁ ଖାଲି ମୋର ଭାଇ ଖାଲି ରଷିଆନ ଅଟୋ ଚାଇନିଜ ଆଉ इतनी खुशी मुझे ବସିକି ଆଉ କଣ କର ଆଉ ରାଜା ଆଉ ସିଏ କଣ କରେ ଏଇ ନଈର ମାଛ ଧରି ଆଉ ସିଏ କଣ କରେ? ରାଜା ଭାଇ ସେ ଲକ୍ଷ୍ମୀଧର ଆଉ ଇଏ ତା ନାଁ କଣ ହନ ଦେଖା ହଉନା ପୁଅଟ ଜାଲ ସବୁ ତୁ ଠିକ କରିଦେଇଥିଲୁ? ହଁ ଠିକ କରି ରେଡି କରିକି ଆସିନି ରଖିଦେଇଥିଲି ଆଉ ଖାଲି ଯିବା ପକେଇଦେ ଆଉ 2 ଜଣ ତ ମିଳୁନାହାନ୍ତି ତାହେଲେ କୋଉଠିକି ଗଲେନି ଦେଖିଆ ଚାଲ ଏଇ ବସିଛନ୍ତି ଏଇ ତମ 2 ଜଣଙ୍କୁ ପା କେତେବେଳୁ ଖୋଜୁଛି ପୁରା ନଈକି କିଏ ତମ ଆମର ଚାକିରି ହେଇଗଲା ଆଉ ଆମେ ଚାକିରି A few moments later. लेकिन ये साला कर क्या रहा है यहाँ पे? ରାଜା ଦୁବାଇ ଚାକିରି ଇଞ୍ଜିନିୟର ଭାଇ ଇଏ ଆମ ଖାତାରେ କାମ କଥା କହୁଥିଲେ ଏଇ କାମ ଆମେ ମାଛ ମାରିବା ମୁଣ୍ଡ ଏମିତି କଣ ଭାଇ ଏଇ ମାଛ ମରାର ଦେଖ କେଟିଏମ ଦେଖିପାରୁଛୁ ତମେ ଇଞ୍ଜିନିୟର ଜୀବନରେ କେଟିଏମ କିଣିପାରି କାଲି ଆଣିବୁ ବା ମୁଁ କହିଥିଲି ଗୋଟେ ରଷିଆନ ଗୋଟେ ଆମେରିକା ରୁଷିଆନ ଆଉ ଦୁବାଇ ଝିଅ ଧରି ବୁଲେ ଦୁବାଇର ତ ବେଶୀ ଅଟୋ ମାର୍କ ଆମକୁ ରାଜା ଚାଲ ଯିବା କାମ ଦିହାଡି ଯାଇ ନେଇଯିବ ରାଜା ତମକୁ ପେମେଣ୍ଟ କରିଦବୁ ଆଜି हम लोगों ने गरीबी देखी है।